ବଳି ପଡ଼ିଲା ବିଶ୍ୱାସ, ବର୍ଷେ ବି ତିଷ୍ଠିଲାନି ବାହାଘର, ସନ୍ଦେହଜନକ ଭାବେ ପୋଡ଼ି ହୋଇ ପ୍ରାଣ ହରାଇଲେ ସୌମ୍ୟ, ସନ୍ଦେହରେ ଡିଏଫ୍ଓ ଓ ସ୍ତ୍ରୀ ବିଦ୍ୟା ଭାରତୀ। ଭାଇରାଲ ଅଡିଓ, ସନ୍ଦେହଜନକ ଚିଠି, ଆଉ ଏବେ ବିଦ୍ୟା ଭାରତୀଙ୍କ ଫଟୋ। ଟିକେ ଭଲ କରି ଦେଖନ୍ତୁ ଏ ଫଟୋକୁ, ଯେଉଁଠି ବିଦ୍ୟା ଭାରତୀ କହିଛନ୍ତି ସୌମ୍ୟଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ଦେହରେ ହୋଇଛି ଏହି ପୋଡ଼ା ଦାଗ। କିଛି ସ୍ଥାନରେ ଘା ମଧ୍ୟ ବଡ଼ ହୋଇଯାଇଛି, ଆଉ କିଛି ସ୍ଥାନରେ ଫୋଟକା ତାଜା ବି ରହିଛି। ଏ ଫଟୋ ହେଉଛି ବିଦ୍ୟାଙ୍କର। ଏବେ ଦେଖନ୍ତୁ 9 ଦିନ ତଳର ଫଟୋ ଓ ଭିଜୁଆଲ, ଯେତେବେଳେ ବିଦ୍ୟା ହସ୍ପିଟାଲରେ ଥିଲେ। ଆଶ୍ଚର୍ଯ୍ୟର କଥା, ବିଦ୍ୟାଙ୍କ ହାତ ଓ ଆଙ୍ଗୁଠିରେ କେଉଁଠି ବି ପୋଡ଼ା ଦାଗ ନାହିଁ, ଯାହା ବିଦ୍ୟାଙ୍କ ଉପରେ ବଢ଼ୁଥିବା ସନ୍ଦେହକୁ ଆହୁରି ଘନୀଭୂତ କରିଛି। ଭିଡ଼ିଓ ଭାଇରାଲ କରିଛନ୍ତି, ତାର ମାନେ କ'ଣ ମୁଁ ଜାଣିପାରୁନି। ତାଙ୍କୁ ବୋଧେ ସେ ଡିଏଫ୍ଓ ଯେମିତି ବତେଇଛନ୍ତି, ସେ ଯେମିତି ବଞ୍ଚିବା ପାଇଁ ଗୋଟେ ବାଟ କ'ଣ ଖୋଜୁଛନ୍ତି ଆଉ କ'ଣ। 100% ମୋର ବିଶ୍ୱାସ ସେ ସବୁ ବିଦ୍ୟା ଭାରତୀ ହିଁ କରିଛି। ଦ୍ୱିତୀୟ ଲୋକ କେହି ନାହାନ୍ତି ଆ ଭିତରେ। ତାକୁ ଥରେ ନେଇକି ପୁଲିସ କଷ୍ଟଡି ଭିତରେ ଭର୍ତ୍ତିକ ପଶାଇଦେନେ, ସିଏ ଆପେ ମାନିବେ। ଯେହେତୁ ଯଦି ସେମାନେ ଚାହୁଁଥିଲେ ଯେ ତାଙ୍କ ସ୍ୱାମୀଙ୍କୁ ଭଲ ଟ୍ରିଟମେଣ୍ଟ ଦରକାର, ତ ଏଇଟା ରେକର୍ଡିଂ କରିବା କ'ଣ ଦରକାର? ନିହାତି ବିଶାଖାପାଟଣା ନେଇଯାଇଥିଲେ ଭଲ ଟ୍ରିଟମେଣ୍ଟ ହୋଇଯାଇଥାନ୍ତା। ସେଠୁ ମାତ୍ର 150 କିଲୋମିଟର ଦୂର ବିଶାଖାପାଟଣା, ତ ଏସବୁ ଜିନିଷ ରେକର୍ଡିଂ କରିକି ସମସ୍ତଙ୍କୁ ଶୁଣାଇବା, ଏସବୁ ଜିନିଷ ତାଙ୍କ ପକ୍ଷ ରଖିବା, ଏଇଟା ସବୁ ଯୁକ୍ତିଯୁକ୍ତ ନୁହେଁ। ଏଇଟା ସବୁ ଏଇଥିରୁ ଆପଣ ବୁଝିପାରୁଥିବେ ଯେ ତାଙ୍କର ମେଣ୍ଟାଲିଟି କ'ଣ। ଏବେ ସୁଦ୍ଧା ମିଳିଥିବା ସବୁ ପ୍ରମାଣ ବିଦ୍ୟା ଭାରତୀ ଓ ଡିଏଫ୍ଓଙ୍କ ବିରୋଧରେ ଯାଉଛି। ତେବେ ଡାଏରୀରେ ବିଦ୍ୟା ଯାହା ଲେଖିଛନ୍ତି, ତାହା ପୁରା ମାମଲାକୁ ଆହୁରି ରହସ୍ୟମୟ କରିଛି। କେମିତି ଆଉ 3ଟା ଦିନ କଟିବ? ଆଟ୍ଲିଷ୍ଟ 12ରୁ 15 ଶାନ୍ତିରେ ରହିବେ। ଆଉ 12 ତାରିଖରେ ଘଟିଥିଲା ଏ ଅଘଟଣ, ଜଳିଯାଇଥିଲେ ସୌମ୍ୟ। ଏବେ ପ୍ରଶ୍ନ ଉଠୁଛି, ଏହି 3 ଦିନ କ'ଣ ଘଟିବାର ଥିଲା ଯାହା ଆଗରୁ ଜାଣିଥିଲେ ବିଦ୍ୟା? ସୁଇସାଇଡ୍ କରିପାରିବେନି, କିଛି ଅଶାନ୍ତି ନଥିଲା, ଶ୍ୱଶୁର ଘର ସହିତ ଭଲ ରିଲେସନ୍, ଡେଲି ମୋ ମାଆଙ୍କୁ କଲ୍ କରେ, କଥା ହୁଏ, ସିଏ ବି କଲ୍ କରନ୍ତି, ମୁଁ ମୋ ଦୁନିଆ ହରାଇ ଦେଇଛି, ଆଉ ଦେଖିବା ଲାଗି ଅଛି କ'ଣ। ବିଦ୍ୟା ଓ ଡିଏଫ୍ଓଙ୍କ ଅନୈତିକ ସମ୍ପର୍କରୁ ସୌମ୍ୟଙ୍କ ପ୍ରାଣ ଗଲା ବୋଲି ଅଭିଯୋଗ ଆଣିଛନ୍ତି ସୌମ୍ୟଙ୍କ ପରିବାର। ଏସ୍ସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାକୁ 9 ଦିନରୁ ଅଧିକ ସମୟ ବିତିଥିଲେ ବି ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହୋଇପାରିନି। ପୋଲିସ ତଦନ୍ତରେ ସହଯୋଗ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକଙ୍କୁ ଭେଟି ମାମଲାର ତଦନ୍ତ ସମ୍ପର୍କରେ ଆଲୋଚନା କରିଛନ୍ତି। ଆମେ ଏସ୍ପି ସହିତ ଯାହା କାଲି କରିଥିଲୁ, ଡିସ୍କସନ୍ କଲୁ, ପରବର୍ତ୍ତୀ କ'ଣ କରାଯିବ, ଆଇ ଆସିଲା ସରେ ଆଇ ସହିତ ଡିସ୍କସନ୍ କଲା ପରେ ଲ୍ୟାପଟପ୍ ମୋବାଇଲ ଯଦି ସିଜ୍ ହେଇଛି ତାକୁ ପଠାଯିବ ଫରେନ୍ସିକ୍ ଆନାଲିସିସ୍। ବିଦ୍ୟା ଭାରତୀଙ୍କ ସହ ବାହାଘର ବେଳେ ଦିନେ ଏମିତି ହେବ କେବେ ଭାବିନଥିଲେ ସୌମ୍ୟଙ୍କ ପରିବାର। ଦୁହିଁଙ୍କ ଭିତରେ ଡିଏଫ୍ଓଙ୍କ ଏଣ୍ଟ୍ରି ପରେ ସମ୍ପର୍କରେ ଦେଖାଦେଇଥିଲା ଫାଟ, ପରେ ଡିଏଫ୍ଓଙ୍କ ସହ ବିଦ୍ୟା ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଡିଏଫ୍ଓଙ୍କୁ ମୁଖ୍ୟ ଆରୋପୀ କୁହାଯାଉଥିଲା ବେଳେ କାହିଁକି ଏବେ ସୁଦ୍ଧା ଜେରା କରିନି ପୋଲିସ? ମୋବାଇଲ କଲ୍ ଡିଟେଲ୍ସ ଯାଞ୍ଚ କେବେ ହେବ? ଗୁରାଣ୍ଡି ଥାନା ୱାଇସିଙ୍କୁ କେବେ ଜେରା କରିବ ପୋଲିସ? କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସ ଅଟକା ଯାଇଥିଲା? ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତଙ୍କ ସହ ସନ୍ତୋଷ ଜେନା ଓ ଜିତେନ୍ଦ୍ର ବାରିକ, ଓ ଭଦ୍ରକରୁ ସନ୍ତୋଷ ବାଛିନୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।